ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ତ ଜାଣିଥିବେ କୋଲକାତାରେ କଣ ହେଇଛି ଗୋଟେ ମହିଳା ଡକ୍ଟରଙ୍କ ସହ। ସାଙ୍ଗମାନେ, ସବୁଠୁ ବଡ ପ୍ରୋବ୍ଲେମ ର କଥା ଏଇଟା କି ଯେପର୍ଯ୍ୟନ୍ତ ଆମ ସହ କିମ୍ବା ପର୍ସନାଲି ଆମ ଫ୍ୟାମିଲି ମେମ୍ବରଙ୍କ ସହ କିଛି ନ ହେଇଛି, ସେ କଥାକୁ ଆମେ ଏତେ ବି ଗୁରୁତ୍ୱ ଦେଇନଥାଉ। ଏବେ କୋଲକାତାରେ ଜଣେ ମହିଳା ଡକ୍ଟରଙ୍କ ସହ ଯାହା ହେଇଛି, ଆପଣ ବି ଶୁଣିଥିବେ। ଏଇଟା ପୁରା ସୋସିଆଲ ମିଡିଆରେ ଚାଲିଛି। ଆଉ ସେ ମେଡିକାଲର ଘଟଣା ତ ମୋର ପୁରା ଛାତି ଥରେଇ ଦଉଛି। ଆଉ କଣ ଆପଣଙ୍କୁ କହିବି? ଆଉ ଗୋଟେ ଝିଅ ସହ ଯାହା ବି ହେଲା, ତା ବାପା ମା କେତେ ଆଶା ଆଉ କେତେ ବିଶ୍ୱାସ ଧରି ତାକୁ ଛାଡିଥିଲେ, ତାକୁ କେତେ ଦିନ ପଢେଇଥିଲେ। ଆଉ ଏତେ କଷ୍ଟ ପରେ ଯଦି ତାଙ୍କ ଝିଅ ସହ ଏମିତି ହଉଛି, ସେ ବାପା ମାଙ୍କୁ କେମିତି ଲାଗୁଥିବ, ଆପଣ ତ ବୁଝିପାରୁଥିବେ। ଆଜିକାଲି ଏମିତି ବହୁତ ଲୋକଙ୍କୁ ଲାଗେ, ମୁଁ ତ ସାଧାରଣ ଲୋକ, କଣ ବା କରିପାରିବି? କିନ୍ତୁ ଯଦି ସବୁ ସାଧାରଣ ଲୋକ ଏକାଠି ହେଇ କିଛି କରିବାକୁ ଚାହେଁ, ତ ସେ ସବୁ କରିପାରେ। ଆଉ ଅଧାରୁ ଅଧା ଲୋକ ତ ଏମିତି ବି ଅଛନ୍ତି, ଯିଏକି ଭିକ୍ଟିମ ଉପରେ ପୁରା ଦୋଷ ନଦି ଦିଅନ୍ତି ଆଉ କହନ୍ତି, ଯେ ଛୋଟ ଡ୍ରେସ ପିନ୍ଧେ ତା ସହ ଏମିତି ହିଁ ହୁଏ। ଏଇ ଭିଡିଓଟା ସେଇମାନଙ୍କ ପାଇଁ, ଯୋଉମାନେ ଏବେ ବି ଭାବୁଛନ୍ତି ସେ ଝିଅ ସୁଇସାଇଡ କରିଛି, ମର୍ଡର ନୁହେଁ ଏଇଟା। ତ ଦେଖନ୍ତୁ ତା ବାପା ମା କେମିତି କହୁଛନ୍ତି। ଯୋଉମାନେ ଭିଡିଓ ଦେଖିକି ତାଙ୍କ ଲୁମ ବି ଟାଙ୍କୁରି ନ ଯାଇଛି, ତାହେଲେ ସେ ମଣିଷ ନୁହେଁ। जिसके मुंह में खून था, फोटो उन बच्ची का शरीर में कोई कपड़ा नहीं था। पैर दोनों राइट एंगल में मिला गया, राइट एंगल में। एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया। गला दबाकर मारा गया। ସେମିନାର ହଲରେ କଣ କରିବାକୁ ଯାଇଥିଲା? ହଁ, ମୁଁ ତ କହୁଛି, ସେଇଟା ସେ ଝିଅର ଭୁଲ। ସେ ସେମିନାର ହଲକୁ ଯାଇଥିଲା। ଝିଅର ତ ନୁହେଁ, ଯିଏ ଡକ୍ଟର ବନିବାକୁ ଚାହୁଁଛନ୍ତି ଆଉ ଯିଏ ଡକ୍ଟର ଅଛନ୍ତି ବି, ସେମାନଙ୍କର ଭୁଲ। 24 24 ଘଣ୍ଟା ଧରି ଆମର ସେବା ପାଇଁ ସେ ରାତି ଦିନ ଏକ କରି ପରିଶ୍ରମ କରୁଛନ୍ତି। 36 36 ଘଣ୍ଟା ଧରି ଲାଗି ରହୁଛନ୍ତି। ହେଲେ ଆମେ ତ ସେଇଟା ଡିଜର୍ଭିଂ କରୁନୁ। ମାନେ ଆମେ ଏତେ ଖରାପ। ସବୁ ସେମାନଙ୍କର ହିଁ ଭୁଲ, କାରଣ ଆମେ ଯୋଗ୍ୟ ହିଁ ନୁହଁ ତାଙ୍କ ସର୍ଭିସର। ଆମେ ଯେତିକି ଖରାପ, ବିଲକୁଲ ଦରକାର ହିଁ ନାହିଁ ସେ ଆମକୁ ସର୍ଭିସ ଦେବେ। ଯେତେବେଳେ ଆମର ଦେହ ଖରାପ ହୋଇଥାଏ କିମ୍ବା ଆମ ଘର ଲୋକଙ୍କର କିଛି ହେଇଥାଏ, ତାଙ୍କ ପାଖକୁ ଯାଇଥାଉ ଆଉ ତାଙ୍କୁ ଭଗବାନ ମାନି ତାଙ୍କ ଆଗରେ ହାତ ଯୋଡିଥାଉ, କହିଥାଉ, କିଛି ବି କର, ହେଲେ ମୋ ଫ୍ୟାମିଲି ମେମ୍ବର କିମ୍ବା ମୋ କିଛି ବି ଭଲ କରିଦିଅ। ଆଉ ସିଏ ଆମକୁ ସାହାଯ୍ୟ ବି କରିଥାନ୍ତି। ଆଉ ଯେତେବେଳେ ଜଣେ ଡକ୍ଟରଙ୍କ ସହ ହିଁ ଖରାପ ହେଇଛି, ଆଉ ଆମେ ସେ କଥାକୁ ଅଣଦେଖା କେମିତି କରିପାରିବା? ଯେତେବେଳେ ଆମର ଦରକାର ଥିଲା, ସେ ଆମର ସାହାଯ୍ୟ କରିଥିଲେ, ଆମ ଦେହ ଭଲ କରିଥିଲେ ବା ଆମର ଯତ୍ନ ନେଇଥିଲେ। ଯେତେବେଳେ ତାଙ୍କର କିଛି ଆବଶ୍ୟକ ପଡୁଛି, ତ ଆମେ କେମିତି ବା ତାଙ୍କୁ ଏ କଥାକୁ ଅଣଦେଖା କରିପାରିବା? ହଁ, ଏମିତି ସବୁବେଳେ ଆସୁଛି ଆଉ ଚାଲି ବି ଯାଉଛି। ଏଥିରେ ମୁଁ ବା କଣ କରିପାରିବି? କିନ୍ତୁ ଅସୁବିଧାର କଥା ତ ଏଇଟା କି ଏ ଲଢେଇ ଜଣେ ଡକ୍ଟରଙ୍କର ନୁହଁ, ଲଢେଇ କୋଉ ମେଡିକାଲର ନୁହଁ, ଏ ଲଢେଇ ହେଉଛି ଆମ ସମସ୍ତଙ୍କର। ଆପଣ ଭାବନ୍ତୁ, ଆପଣଙ୍କ ଘରେ ବି ମା ଭଉଣୀ ଥିବେ ଆଉ ଏମାନଙ୍କ ସୁରକ୍ଷା ବି ଆପଣ ମାନଙ୍କ ପାଇଁ ଜରୁରୀ। କିନ୍ତୁ ଏ ସୁରକ୍ଷା ପାଇଁ ଆପଣ ମାନେ ସେମାନଙ୍କ ଫ୍ରିଡମ ତ ଛଡେଇ ପାରିବେନି। ଆଉ ଫ୍ରିଡମ ତ ତାଙ୍କ ଅଧିକାର। ଯେମିତି ଆମ ପାଖରେ ଅଧିକାର ଅଛି କି ଆମେ ବୁଲି ପାରିବା, ବସି ପାରିବା, ସେମିତି ତାଙ୍କ ପାଖେ ବି ଅଛି। ଯେପର୍ଯ୍ୟନ୍ତ ଏମିତି ହଉଥିବ ନା, ନା ସେ ଆଜାଦ ଆଜାଦ ଅଛନ୍ତି, ନା ବାକି ଝିଅ। ଆଉ ମତେ ସବୁଠୁ ତ ଅଧିକ ଖରାପ ଲାଗେ, ଏମିତି ବି ଲୋକ ଅଛନ୍ତି ଯୋଉମାନେ ଅନ୍ୟାୟକୁ ଦେଖିକି ଦେଖିକି ବି ଅଣଦେଖା କରିଦିଅନ୍ତି ଆଉ ସେଇଟାକୁ ନଜର ଅନ୍ଦାଜ କରି ସେ ଆଗକୁ ବଢିଯାଆନ୍ତି, ଯୋଉମାନଙ୍କୁ ହାତ ଉଠେଇବାକୁ, ପାଟି ଖୋଲିବାକୁ ଲାଜ ଲାଗେ। ତ ଏଇଭଳି ଲୋକମାନଙ୍କ ସହ ପର୍ସନାଲ କିଛି ଖରାପ ହେଇନି, ସେ ଏମିତି ହିଁ କଥାକୁ ଆଡେଇ ଦଉଥିବେ ଆଉ ଭାବୁଥିବେ, ମୋର ସହ ତ କିଛି ହେଇନି, ଆଉ ତା କଥାରେ ମୋର ବା କଣ ଯାଏ? ଆଉ ଏମିତି ଲୋକ ମଣିଷ ରୂପରେ ରାକ୍ଷସ। ଆଉ ଏମାନେ ଯେପର୍ଯ୍ୟନ୍ତ ବାହାରେ ଅଛନ୍ତି, ଆପଣଙ୍କ ଆଉ ମୋ ଘରର ମା ଭଉଣୀ ତ ସେଫ୍ ନାହାନ୍ତି। ଆଉ ମତେ ବେଳେ ବେଳେ ତ ଲାଗେ, ଆମେ ଏମିତି ଜାଗାରେ ରହୁଛେ ଯେଉଁଠି ନାରୀ ବିଲକୁଲ ବି ସେଫ୍ ନାହାନ୍ତି। ଆମ ଦେଶରେ ଯେଉଁଠି ନାରୀମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ, ସେଠି ଏମିତି ବି ହେଉଛି। ଆଉ କେତେ ଲୋକ ତ ଏତେ ବେସରମ ଅଛନ୍ତି, କୁହନ୍ତି ଝିଅଟା ଛୋଟ ଡ୍ରେସ ପିନ୍ଧିଲା, ଏଇଟା କଲା, ସେଇଟା କଲା, ଇଆଡେ ଗଲା, ସିଆଡେ ଗଲା। ଆଉ ଏବେ ଏବେ ତ ଗୋଟେ ନ୍ୟୁଜ ଆସିଥିଲା, ଆପଣ ମାନେ ବି ଜାଣିଥିବେ। ଗୋଟେ ନର୍ସରୀ ଝିଅ, ଗୋଟେ ଛୋଟ, ଗୋଟେ କୁନି ଝିଅ ଓ ସେ ଭ୍ୟାନ, ସ୍କୁଲ ଭ୍ୟାନରେ ଯାଉଥିଲା ଆଉ ସେ ଭ୍ୟାନ ଡ୍ରାଇଭର ସେ ଝିଅ ସହ ଖରାପ କାମ କରିଥିଲା। ଏବେ କୁହ, ନର୍ସରୀର ସେ କୁନି ଝିଅଟା କଣ ବା ଏମିତି ଭୁଲ କରିଦେଇଥିଲା କି ତାକୁ ଏତେ ବଡ ଦଣ୍ଡ ଭୋଗିବା ପାଇଁ ପଡିଲା? ମତେ ତ ଲାଗୁଛି ଆମର ଦେଶ ପୁରା ଖରାପ ହେଇଗଲାଣି। ହୁଏତ ଆମ ଇଣ୍ଡିଆ ଏବେ ବି ସ୍ୱାଧୀନତା ଦିବସ ପାଳନ କରୁଛି, ହେଲେ ମତେ ତ ଟିକେ ବି ଲାଗୁନି ଆମ ଦେଶ ସ୍ୱାଧୀନ ହେଇଛି। ଆଉ ମତେ ଦେଶ ସ୍ୱାଧୀନ ହେଇଛି ସେଇ ଦିନ ଲାଗିବ, ଯୋଉଦିନ ଆମ ଦେଶର ନାରୀ ରାତି 12ଟା ରାତିରେ ମୁଣ୍ଡ ଉଠେଇ ଦାଣ୍ଡରେ ଆରାମସରେ ଯାଇପାରୁଥିବ, ଭୋକିଲା କୁକୁର ଭଳି ଲୋକ ନଥିବେ। ଦେଶ ସ୍ୱାଧୀନ ହେଲା ବୋଲି ତ ସମସ୍ତେ କହିଦଉଛନ୍ତି। କଣ ଏ ଦେଶର ନାରୀ ଆଉ ଏ ଦେଶର ମା, ଏ ଦେଶର ଭଉଣୀ, କଣ ଏମାନେ ସୁରକ୍ଷିତ ଅଛନ୍ତି? ମତେ ତ ଟିକେ ବି ଲାଗୁନି କି ସୁରକ୍ଷିତ ଅଛନ୍ତି। କାହିଁକି ନା ବାହାରେ ଏତେ ଜନ୍ତୁଠୁ ବି ହିଂସ୍ର ଲୋକ ବୁଲୁଛି। ସହିତ ବସିବା ଉଠିବା ପୂର୍ବରୁ ତାଙ୍କ ବିଷୟରେ ଟିକେ ଜାଣନ୍ତୁ, ସେ କେମିତି, ସେ ଭଲ କି ଖରାପ, ତାପରେ ତାଙ୍କ ସହ ମିଶନ୍ତୁ।